ଗାଁକୁ ପଶିଲେ ଶୁଭେ ଖଟଖଟ ଧଡ଼ଧଡ଼ ଶବ୍ଦ। ଗାଁ ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ପ୍ରତ୍ୟେକ ପିଣ୍ଡାରେ ଘୁରୁଥାଏ ସୂତା ବୁଣା ଅରଟ। ସୂର୍ଯ୍ୟ ଉଇଁବାଠାରୁ ସଞ୍ଜ ହେବା ଯାଏ ଅନବରତ ଚାଲିଥାଏ ବୁଣାକାରର ଜାଦୁଗରୀ ହାତ। ଆଉ ସେଇ ମେହନତି ଜାଦୁଗରୀ ହାତରେ ପ୍ରସ୍ତୁତ ହୁଏ ବିଭିନ୍ନ ରଙ୍ଗ ବେରଙ୍ଗ ଡିଜାଇନ୍ର ଆଧୁନିକ ଓ ପାରମ୍ପରିକ ଶାଢ଼ୀ। ଦର୍ଶକ ବନ୍ଧୁ, ଏ ହେଉଛି ଢେଙ୍କାନାଳ ସଦର ବ୍ଲକ ସରକାପାଟଣା ଗାଁ। ତନ୍ତ ହାତବୁଣା ଶାଢ଼ୀକୁ ନେଇ ବେଶ୍ ଖ୍ୟାତି ରହିଛି ଏହି ଗାଁରେ। କେବଳ ଜିଲ୍ଲା ନୁହେଁ, ଜିଲ୍ଲା ବାହାରେ ଏହାର ବେଶ୍ ଚାହିଦା ରହିଛି। ଗାଁରେ ପ୍ରାୟ 100 ପରିବାରର ଉଭୟ ମହିଳା ଓ ପୁରୁଷ ଏହି ତନ୍ତବୁଣା କାର୍ଯ୍ୟ କରନ୍ତି। ଆମେ ଏଇ କୌଳିକ ବୃତ୍ତି ଆମ ଜେଜେବାପା ମୂଳରୁ ଚଳି ଆସିଛି, ଏଥିପାଇଁ ଆମେ ଏଇ ବୃତ୍ତିରୁ ଚଳିପାରୁନୁ। ଏଥିରେ ଯାହାକି ମଜୁରୀ କମ, ସୂତା ବି ରେଟ୍ ବଢ଼ିଯାଉଛି, ଏଥିରେ ଲୁଗା ବି ବୁଣିକି ଆମେ ପୋଷାକ ହେଇପାରୁନୁ। ଯାହାଦ୍ୱାରା କି ଆମର ସମସ୍ତ ପରିବାର ଲାଗିଲେ ଆମେ ଟଙ୍କା 200 କି 250 ପାଉଛୁ। ଯଦି ଏହା ତରଫରୁ ସରକାର କିଛି ୟା ପାଇଁ ପ୍ରୋତ୍ସାହନ ଦିଅନ୍ତି ବା ଷ୍ଟଲ୍ ମାଧ୍ୟମ କରନ୍ତି, ଉଣାକର ଆଉ ଟିକେ ଉପରକୁ ଯାଇପାରନ୍ତି। ଯେତିକି ମିଳୁଛି ମାନେ ତା ଟପଟିକି କିଛି ମିଳୁନି। ନା ନା, ବହୁତ ପରିଶ୍ରମ ହେଉଛି। ତା'ମାନେ ଆମ ସ୍ୱାମୀମାନେ ଯାଉଛନ୍ତି, ପୋଷଉନି ବୋଲିକି ଲେବର କାମ କରି ଯାଉଛନ୍ତି ଆଉ। ନା ନା, ଛୁଆମାନେ ବି ଏମିତି ପାଳିବାର ବି ହେଇନାହାନ୍ତି, ଏଇ କାମ କରିକି ଆମେ ଚଳୁଛୁ ଆଉ। ବୁଣାକାରଙ୍କ ବିକାଶ ନିମନ୍ତେ ତନ୍ତବାୟ ସହଯୋଗ ସମିତି ରହିଛି। ବୁଣାକାରମାନେ ସାହାଯ୍ୟ ସହଯୋଗ ପାଉଥିଲେ ମଧ୍ୟ ଅନେକ ସମସ୍ୟା ଦେଇ ଗତି କରନ୍ତି। ସ୍ଥାନୀୟ ବଜାରରେ କଞ୍ଚାମାଲର ଅଭାବ ଯୋଗୁଁ ବାହାରୁ ଅଧିକ ଦରରେ ଆଣିବାକୁ ପଡ଼େ। ରଙ୍ଗ ପାଇଁ ମେସିନ୍ ଥିବା ସତ୍ତ୍ୱେ ଅଧିକ ଖର୍ଚ୍ଚ ହେତୁ ତାହା ମଧ୍ୟ କାର୍ଯ୍ୟରେ ଆସୁନାହିଁ। ବୁଣାକାରମାନଙ୍କୁ ଅଧିକ ଋଣ ଓ ବିକ୍ରିର ସୁବିଧା ନ ମିଳିବା ହେତୁ ଏହି ଶାଢ଼ୀ ଅବହେଳିତ ହୋଇ ରହିଛି। ସରକାରଙ୍କ ପକ୍ଷରୁ ସୁବିଧା ଯୋଗାଇ ଦେବା ପାଇଁ ଦାବି ହୋଇଛି। ସରକାରଙ୍କ ତରଫରୁ ଆମର କର୍ମଶାଳା ମିଳୁଛି, ତନ୍ତ ମିଳୁଛି, ତନ୍ତ ସରଞ୍ଜାମ ମିଳୁଛି, ବବିନ ମିଳୁଛି, ନଳୀ ମିଳୁଛି, ଅରଟ ମିଳୁଛି, ଚରଖା ମିଳୁଛି, ଆଉ ଇନଭର୍ଟର ମିଳୁଛି, ଏମିତି ବିଭିନ୍ନ ପ୍ରକାର ପ୍ରୋତ୍ସାହନ ମିଳୁଛି। ସୂତା ଆମର ଆମ ସୋସାଇଟି ୟାନ୍ ବ୍ୟାଙ୍କ ଅଛି, ଏସବୁ ୟାନ୍ ବ୍ୟାଙ୍କ ହେଲେ ଆମର ହେଉଛି ଧଳା ସୂତା ଆସୁଛି, କଲର କରିକି ଏଠି ବୁଣା ହେଉଛି। ସର୍ଟେଜ୍ ହେଲେ ଆମେ ନୂଆପାଟଣା ମାର୍କେଟରୁ ମଧ୍ୟ ସୂତା ଆଣିଛୁ। ଆମେ ନୂଆପାଟଣା ମାର୍କେଟରେ ବିକୁଛୁ, ବୈନିକା ଦେଉଛୁ, ବସ୍ତ୍ରାଳୟ ଦେଉଛୁ, ହ୍ୟାଣ୍ଡିକ୍ରାଫ୍ଟ ଦେଉଛୁ, ବିଭିନ୍ନ ପ୍ରକାର ଇଏକୁ ମଧ୍ୟ ସପ୍ଲାଏ ହେଉଛି। ହଁ, ଠିକ୍ସେ ମୂଲ୍ୟ ମିଳୁଛି, ଆଉ ବିଭିନ୍ନ ପ୍ରକାର ଯେଉଁ ମେଳା ହେଉଛି, ମହୋତ୍ସବ ହେଉଛି, ସେଠିକି ମଧ୍ୟ ଆମର ଲୁଗା ଷ୍ଟଲ୍ ନେଇକି ଆମ ସୋସାଇଟି ଯାଉଛି। ବୁଣାବୁଣି ମୁଁ କଲିଣି ଆଜ୍ଞା 2001 ଦଶମ ପଢ଼ା ଛାଡ଼ି ସାରିଲା ପରେ ଫାର୍ଷ୍ଟ ମୁଁ ବୁଣା ରୁମାଲରୁ ବୁଣା ଆରମ୍ଭ କରିଥିଲି। ତାପରେ ସେତେବେଳେ ମଜୁରୀ ପୋଷଣ ନଥିଲା, ବାହାରକୁ ପଳେଇଲି। ତାପରେ 2012-13 ପୁଣି ଗାଁକୁ ଯେତେବେଳେ ଆସିଲି, ତାପରେ ଗୋଟେ ତନ୍ତ ନିଜେ ଆରମ୍ଭ କଲି ନିଜ ପଇସାରେ, ତାପରେ ଯୋଡ଼େ 3 ଏମିତି ଚଲେଇକି ବର୍ତ୍ତମାନ ମୋର 20 ତନ୍ତ। ଶାଢ଼ୀର ମାନ ବୃଦ୍ଧି କରିବା ନିମନ୍ତେ ସରକାରଙ୍କ ପକ୍ଷରୁ ପ୍ରଚେଷ୍ଟା ଆରମ୍ଭ ହୋଇଥିବା ବେଳେ ଏହା କେତେ ଦୂର କାର୍ଯ୍ୟକ୍ଷମ ହେଉଛି ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ ବିପ୍ଳବ ରାଉଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।